ବିଦ୍ରୋହ ମୁହାଁ ବିଜେଡି। ପ୍ରଭାତ କହିଲେ ପରାଜୟ ପାଇଁ ପାଣ୍ଡିଆନ ଦାୟୀ। ବବି ପନ୍ତିଙ୍କ ବୈଠକ ପରେ ବିଜେଡି ନେତାଙ୍କ ବୟାନ। ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହବନି। ଦଳରେ ଅନେକ ବିଭୀଷଣ। ପ୍ରଚାର ବେଳେ ମୋଦି ବି କହିଥିଲେ 6 ମାସ ଭିତରେ ବିଜେଡିରେ ହେବ ବଡ ବିସ୍ଫୋରଣ। ଓଡ଼ିଶା କି ରାଜନୀତି ମେ ବି ନୟା ଭୂଚାଲ ଦେଖନେ କୋ ମିଲନେ ୱାଲା ହେ। କ୍ଷମତାରୁ ଗଲେ ବିଜେଡି ଭାଙ୍ଗିଯିବ, ଏହା ଥିଲା ବିଶ୍ଳେଷକଙ୍କ ମତ। ପାର୍ଟିକୁଲାରଲି ବିଶେଷ କରିକି ପାଣ୍ଡିଆନ ବାବୁକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି। ତ ତାର ଏଗେନ୍ସରେ ଯେ ଆକ୍ରୋଶଟା ଅଛି, ଯେଟା ଏମାନେ କହିପାରୁନଥିଲେ ଏବେ କହିବେ। ସତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମାନ, ଲାଗୁଛି ବିଶ୍ଳେଷକଙ୍କ ମତରେ ବି ଖୁବ୍ ଶୀଘ୍ର ଲାଗିପାରେ ମୋହର। ବିପର୍ଯ୍ୟୟ ପରେ ବଡ଼ ବିଦ୍ରୋହ ଆଡ଼କୁ ମୁହାଁଉଛି ବିଜେଡି। ଯେକୌଣସି ମୁହୂର୍ତ୍ତରେ ଦଳ ଭିତରେ ହୋଇପାରେ ବଡ଼ ଧରଣର ବିସ୍ଫୋରଣ। ଗୃହ ଯୁଦ୍ଧ ସ୍ଥିତିକୁ ନେଇ ଉଠୁଛି ପଡ଼ୁଛି ଶଙ୍ଖ ଶିବିର। ନବୀନଙ୍କ ଏକତାର ମନ୍ତ୍ର ବି ନେତାଙ୍କୁ ବାନ୍ଧି ରଖିବାରେ ସଫଳ ହୋଇନି। ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଭିନ୍ନ ଭିନ୍ନ ସ୍ଥାନରେ ମେଳି ବାନ୍ଧୁଛନ୍ତି ପ୍ରତିପକ୍ଷ ଗୋଷ୍ଠୀ। ସ୍ଥିତି କହୁଛି ଅଲ୍ ଇଜ୍ ନଟ୍ ୱେଲ୍। ସମୀକ୍ଷା ପରେ ସୁପ୍ରିମୋଙ୍କ ନୋ ଆକ୍ସନ୍ ଥିଓରି ବି ଅଧିକ ଅଡୁଆ ବଢ଼ାଇଛି। ଏପରି ସ୍ଥଳେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ସତ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବରିଷ୍ଠ ସାମ୍ବାଦିକ ରୁପେନ ବାନାର୍ଜୀଙ୍କ ଏହି ଅନୁମାନ। ସାଥିଓ, ଓଡ଼ିଶା କି ରାଜନୀତି ମେ ବି ନୟା ଭୂଚାଲ ଦେଖନେ କୋ ମିଲନେ ୱାଲା ହେ। ଜିସ୍ ତରହ ସେ ବିଜେଡି କେ ଭିତର ରାଜନୀତି ହୋ ରହୀ ହେ, ଉସକା ବିସ୍ଫୋଟ ହୋତେ ହୁଏ ହମ ଦେଖେଙ୍ଗେ। ଅସ୍ଥିରତା କାହିଁ ହେବ, କମ୍ଫର୍ଟ ଜୋନ୍ଟା ବହୁତ ଛୋଟିଆ। ପ୍ଲସ୍ ସବୁଠୁ ବଡ଼ କାରଣ ହେବ, ଆମେ ଏଇଟା କଥା ହେଇଛୁ ଯେ ଓଡ଼ିଶା ବିଜୁ ଜନତା ଦଳ ଭିତରେ ପାର୍ଟିକୁଲାରଲି ବିଶେଷ କରିକି ପାଣ୍ଡିଆନ ବାବୁକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି। ସେଇ ଅସନ୍ତୋଷଟା ବାହାରିବ କାହିଁକି, ପାଣ୍ଡିଆନ ବାବୁ ଷ୍ଟାର କ୍ୟାମ୍ପେନର ଥିଲେ ବିଜେଡି ପାଇଁ, ଏକୁଟିଆ କ୍ୟାମ୍ପେନ୍ କରୁଥିଲେ। ତ ତାର ଏଗେନ୍ସରେ ଯେ ଆକ୍ରୋଶଟା ଅଛି, ଯେଟା ଏମାନେ କହିପାରୁନଥିଲେ ଏବେ କହିବେ। ସେପଟେ ବିଜେଡିର ବିଦ୍ରୋହ ଭିତରେ ବବି ପାଣ୍ଡିଆନ ଯୋଡ଼ିକୁ ନେଇ ସବୁଠୁ ଅଧିକ ବିବାଦ। ନବୀନଙ୍କ ପାଣ୍ଡିଆନ ପ୍ରୀତି ପାଇଁ ଦଳରେ ବଢ଼ୁଛି ଅସନ୍ତୋଷ। ଭୈରବଙ୍କୁ ସୁରକ୍ଷା ଦେଇ ବିବାଦକୁ ଟାଣି ହୋଇଛନ୍ତି ନବୀନ। ଦଳର ଜଣେ ପରେ ଜଣେ ବରିଷ୍ଠ ନେତା ସିଧାସଳଖ ନବୀନଙ୍କୁ କରୁଛନ୍ତି ପ୍ରଶ୍ନ। କିଛି ଦିନ ତଳେ ଶଙ୍ଖ ଭବନରେ ପ୍ରଥମ ଥର ସୁପ୍ରିମୋ ନେଉଥିବା ବୈଠକରେ ପରାଜୟର ଗୁମର ଖୋଲି ବର୍ଷିଥିଲେ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପରିକି ଦିନକ ପରେ ରଣେନ୍ଦ୍ରଙ୍କ ସମର୍ଥନରେ ବାହାରିଥିଲେ ବିଧାୟକ ଅରୁଣ ସାହୁ, ବଦ୍ରୀ ପାତ୍ର ଓ ଗଣେଶ୍ୱର ବେହେରା। ଆଉ ଏବେ ଦଳର ଆଉ ଜଣେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ମଧ୍ୟ ପରାଜୟ ପାଇଁ ବବି ପାଣ୍ଡିଆନଙ୍କୁ ଦାୟୀ କରି କର୍ମୀ ସମ୍ମିଳନୀରେ ଦେଇଛନ୍ତି ଚେତାବନୀ। 11 ତାରିଖ ଭିତରେ ସୁପ୍ରିମୋ କିଛି ନ କଲେ ପରାଜୟର ଭିତରୀ ରହସ୍ୟ ଖୋଲିବେ ବୋଲି ଖୋଲାଖୋଲି କହିଛନ୍ତି ପ୍ରଭାତ। ସେହିପରି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଘରେ ବବି ପନ୍ଥୀଙ୍କ ବୈଠକ ପରେ ବିଜେଡି ନେତା ବୟାନ ଦେଇ କହିଛନ୍ତି ଦଳରେ ଅନେକ ବିଭୀଷଣ ଅଛନ୍ତି। ସାଂଗଠନିକ ଦକ୍ଷତା ଉପରେ ବହୁତ ଅଭିଜ୍ଞତା ରହିଛି, ସେଇଥିପାଇଁ କିଛି କଥା ମନ ଭିତରେ ଥିଲା, ଯେଉଁ କଥାକୁ ରଖିକି କିଭଳି ଭାବରେ ଦଳ ଆଜି କାହିଁକି ଏ ଷ୍ଟେଜ୍କୁ ଆସିଛି ଏହି ସମ୍ପର୍କରେ ଆଲୋଚନା କେବଳ କରୁ। କେଉଁଠି ନା କେଉଁଠି ଦଳ ଭିତରେ ବୁଝାମଣା ଠିକ୍ ଭାବରେ ହେଇପାରିନି, ଯେଉଁଥିପାଇଁ ଆଜି ଏ ଅବସ୍ଥା ଭୋଗିବା। 11 ତାରିଖ ପରେ ସେ ଆଲୋଚନା କରାଯିବ, ଆଉ କିଛି ଦିନ ପରେ ସେ ରହସ୍ୟ ଉନ୍ମୋଚିତ କରାଯିବ। ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣଙ୍କୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ। ଏତେ ବଡ଼ ଜିନିଷ ହେଉଛି ନିଶ୍ଚିନ୍ତ ସମସ୍ତଙ୍କୁ ଜଣାଯାଇଛି, ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଆଜି ଆମେ କରିଛୁ ଦରଦାମ ବୃଦ୍ଧି ଉପରେ, ସିଏ ଦଳୀୟ କଥା କ'ଣ ହେଇଛି ଆମେ ଦଳ ଆଲୋଚନା କଲାବେଳେ କହିବୁ ସମସ୍ତଙ୍କୁ। ଧନ୍ୟବାଦ। ପରାଜୟ ପରେ କାରଣ ଖୋଜିବାକୁ କମିଟି ଗଠନ ହେବ ବୋଲି ନବୀନ କହିଥିଲେ ବି ତାହା ହେଲା ନାହିଁ। ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସରେ ବସିଥିବା ବୈଠକରେ
ବବି ପାଣ୍ଡିଆନଙ୍କୁ ଅନେକ ନେତା ଦାୟୀ କରିଥିଲେ ବି ନବୀନଙ୍କ ସାର୍ଟିଫିକେଟ୍ ଅଧିକ ଅଡୁଆ ବଢ଼ାଇଲା, ଯାହାକୁ ନେଇ ଦଳ ଏବେ ଦୁଇ ଫାଳ, ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି ବରିଷ୍ଠ ନେତା। ଚର୍ଚ୍ଚା ହେଉଛି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଅନେକ ଆଗଧାଡ଼ିର ନେତା ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ ରହିଛନ୍ତି ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରଣବପ୍ରକାଶ ଦାସ ଓ ସୁଶାନ୍ତ ରାଉତଙ୍କ ଭଳି କିଛି ନେତା। ତେବେ ଦଳରେ ଏପରି ଦୁଇଫାଳ ସ୍ଥିତି ଆଗକୁ କେଉଁ ଧରଣର ବିସ୍ଫୋରଣ କରାଉଛି ତାହା ଜଗନ୍ନାଥଙ୍କ ନବଯୌବନ ଦର୍ଶନ ପରେ ହିଁ ଜଣାପଡ଼ିବ। କଟକରୁ ବିଶ୍ୱଜିତ ଦାସ, ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।